ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ପବ୍ଲିକ୍ ଫିଗରକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଦେଖିବା ଛୋଟିଆ ବ୍ଲଗ୍ଟି, କେମିତି ଫୁଟ୍ ଉପରେ ବସିକିରି ଛୋଟ ବେପାରୀ ପରିବା ବେପାର କରୁଛନ୍ତି। ପରିବା ବେପାର, ଓଡ଼ିଆରେ ଗୋଟେ କଥା ଅଛି, ପରିବା ବେପାର ମରିବା ବେପାର। ତାହେଲେ ଆସନ୍ତୁ ଦେଖିବା କେମିତି ଲୋକେ ଫୁଟ୍ ଉପରେ ବସିକିରି ପରିବା ବେପାର କରୁଛନ୍ତି। 40ରେ କିଲେ କିଲେ କାକୁଡ଼ି, କାକୁଡ଼ି, କାକୁଡ଼ି। 40ରେ କିଲେ କିଲେ କାକୁଡ଼ି। 40ରେ କିଲେ କିଲେ କାକୁଡ଼ି, କାକୁଡ଼ି, କାକୁଡ଼ି। 40ରେ କିଲେ କିଲେ, 40ରେ କିଲେ କିଲେ, 40ରେ କିଲେ କିଲେ କାକୁଡ଼ି, କାକୁଡ଼ି। ଦେଶୀ ସଜନା, ଦେଶୀ ସଜନା, ଦେଶୀ ସଜନା, ଇଆଡ଼େ ଦେଶୀ ସଜନା। ବେପାର ସାର୍, ଆଉ କ'ଣ ଆଉ, ସିଜନ୍ ତ ବର୍ଷା ସିଜନ୍ ଚାଲିଛି। ବେପାର ଟିକେ ମାନ୍ଦାଳିଆ ଚାଲିଛି। ଆଉ ଏତେଟା ଖାସ୍ ଟିକେ ହଉନି, ବେପାର ହଉନି। ଏମିତି ଚାଲିଛି, ଅଳ୍ପ ବହୁତ ହିଁ ବେପାର ଚାଲିଛି। ଗ୍ରାହକ ଯେମିତି ଖୋଜୁଛନ୍ତି, ସେମିତି ମାଲ ଟିକେ ଦେବାକୁ ପଡୁଛି। ଦେଶୀ ମାଲ ଟିକେ ଦେବାକୁ ପଡୁଛି ମାର୍କେଟରେ। କ'ଣ ପାଇଁ କି ଅବିକା ରେଟ୍ ବହୁତ ଅଧିକ କ'ଣ ପାଇଁ ଅଛି? ରେଟ୍ ଅଧିକ, ମାର୍କେଟରେ କମ୍ ମାଲ ଆସୁଛି। ଜିନିଷ ଟିକେ କମ୍ ଆସିବାରୁ ଟିକେ ରେଟ୍ ରହୁଛି, ଅଧିକା ରହୁଛି ରେଟ୍। ମାର୍କେଟରେ ଯେତେ ଅଧିକ ମାଲ ଆସିବ, ଟିକେ ଶସ୍ତା ରହିବ। ମାନେ ଗାଁ ଗାଁ ଗହଳିରୁ ଜମା କ'ଣ ମାଲ ବର୍ତ୍ତମାନ ଆସୁନି ଗାଁ ଗହଳିରୁ? ଚାଷୀମାନେ ତ ଆଉ ଚାଷ କରୁନାହାନ୍ତି। ଯୋଉ ତାଙ୍କ ପ୍ରାପ୍ୟ ପାଉନାହାନ୍ତି ନା, ରେଟ୍ଟା ପାଉନାହାନ୍ତି, ସେମାନେ ବନ୍ଦ କରିଦେଲେ। କାହିଁକି, ମଝିରେ ତ ବର୍ତ୍ତମାନ ଆଳୁ କିଲୋ 50-60 ଟଙ୍କା ହେଇଯାଇଥିଲା। 60 ଟଙ୍କା ହେଇଯାଇଥିଲା, ସେଇଟା 60-50 ବି ରହୁଛି। କାହିଁକିନା ବାହାର ମାଲଟା ଆସୁଥିଲା ଆଜ୍ଞା, ବେଙ୍ଗଲ ମାଲଟା ଟିକେ ବନ୍ଦ ହେଇଯାଇଛି, ଆସୁନି। ବାହାରୁ ଆଇଲା ରେଟ୍ଟା ଟିକେ ଅଧିକା ହେଉଛି। ବିକିବା ପାଇଁ ଆମକୁ ଟିକେ ବି କଷ୍ଟ ହେଉଛି। ଖାଉଟି ମାନେ ଖାଇବା ପାଇଁ ବି କଷ୍ଟ ହେଉଛି, କିଣି ପାରୁନାହାନ୍ତି। ଖାଉଟି ମାନେ କ'ଣ କମ୍ପ୍ଲେନ୍ କରୁଛନ୍ତି? କମ୍ପ୍ଲେନ୍ ତ କରୁଛନ୍ତି ରେଟ୍ ଉପରେ। ହେଲେ ଆମକୁ କମ୍ପ୍ଲେନ୍ କଲେ କ'ଣ ହବ? ଆମେ ଯେମିତି କିଣୁଛୁ ଗୋଦାମରୁ, ସେମିତି କିଣିବାକୁ ପଡୁଛି। କିନ୍ତୁ ଏଇଆ, ବଡ଼ ବଡ଼ିଆ ମାନେ ବଞ୍ଚିବେ, ଅଭାବିକ ଗରିବ ଲୋକ ଟିକେ ହଇରାଣ ହେବେ ଆଉ। ହଁ, ବଡ଼ ବଡ଼ିଆ ବଞ୍ଚି ଯାଉଛନ୍ତି, କାହିଁକିନା ଦରମା ସାଲେରୀ ଟିକେ ଅଧିକା ରହୁଛି, ସେମାନେ ବଞ୍ଚି ଯାଉଛନ୍ତି। ଆମେ ଗରିବ ଘର ଲୋକ, ରେଟ୍ ଅଧିକା ହେଲା, ଆମକୁ ଟିକେ କିଣିବାକୁ କଷ୍ଟ ହେଉଛି। ଶୁଣିଲେ ତ ଦର୍ଶକ ବନ୍ଧୁ, ବେପାର ଉପରେ ଲାଭ କେମିତି? ଗାଁ ଗହଳିରେ ପରିବା ବର୍ତ୍ତମାନ କାହିଁକିନା ଚାଷୀ ଏବେ ସବୁଗୁଡାକ କରୁନାହାନ୍ତି। ରେଟ୍ ଅଛି, କାହିଁକିନା ବାଇଗଣ ଚାଷୀକୁ ରେଟ୍ ଅଛି, ସଠିକ କାକୁଡ଼ି ଆକାରରେ ରେଟ୍ ଅଛି। ପଇସା ମିଳୁନାହିଁ। ସେଥିପାଇଁ କି ଫୁଟ୍ ଉପରେ ବସିଥିବା ବେପାରୀଙ୍କୁ ବହୁତ କଷ୍ଟ ହେଉଛି ବେପାର କରିବା ପାଇଁ ଏବଂ ଖାଉଟି ଯେଉଁ ଲୋକ ଖାଉଛନ୍ତି, ପରିବା ରେଟ୍କୁ ନେଇକି ସେମାନେ ବି ବହୁତ ଅଶାନ୍ତି। କିନ୍ତୁ ଅଭାବିକ ଲୋକ ତ ମରିଯିବ, କିନ୍ତୁ ସହରରେ ରହୁଥିବା ଟାଉନ୍ ଲୋକ, ମାସକୁ ସାଲାରୀ 50, 60, 70 ହଜାର ପାଉଥିବା ଲୋକଟି, ସେମାନେ ଆରାମସେ ବଞ୍ଚିଯିବେ। ଲାଭ ତ ଗୋଦାମ ବାଲା ତ ଲାଭ କରିଦେଉଛନ୍ତି, ରେଟ୍ ବଢ଼େଇ ଦେଉଛନ୍ତି। ଆଚ୍ଛା, ତମ ଘରଟା କଣ ଏଇ ପାଖାପାଖି ଭାଇ? ହଁ, ଏଇ ପାଖାପାଖି। ଆଚ୍ଛା, କେତେ ଦିନ ହେଲା ଏ ପରିବା ବେପାର? ପରିବା ପରେ ଏଇ 2-3 ମାସ ହେଲା କରୁଛି। ନୂଆ ଫାଷ୍ଟ ମାନେ ଷ୍ଟାର୍ଟିଂ କରୁଛି। ଚାଲିଛି, ସେମିତି ଭଲ ଚାଲିଛି, ଅଳ୍ପ ବହୁତ ହେଇ ଚାଲିଛି ଆଉ। ହଁ, ବହୁତ ବହୁତ ଧନ୍ୟବାଦ।